आहे प्रभु नीଳकंठ तुम्हें महेश्वर, तुम्हें शिव शंकर प्रभु तुम्हें करुणा अपार, तुम्हें प्रभु कैलासपति भोला शंकर, तुम्हें प्रभु उमापति डम्बुरुधर। भोलानाथ नाम तुम भोला मन तुमर, काहाको कर अमीर प्रभु काहाको कर फकीर। डाकी डाकी किए तुम बिना ए जीवन छार, ଯାଚିବା କାହାକୁ ଦିଅ କେ ନ ମାଗୁଣୁ ବର। ତୁମେ ସେହି ଚକ୍ରଧର ଜଗତ ଠାକୁର, ନୀତି ମନେ ମୁଁ ବନ୍ଧୁଛି ତୁମ ପୟର। ମାଗୁ ନାହିଁ ମୁଁ ତୁମକୁ ଧନରତ୍ନର ଭଣ୍ଡାର, ତୁମେ ଥିଲେ ଲୋଡ଼ା ନାହିଁ ମୋର କିଛି ନିମିତ୍ତ ମାତର। ଭାବଗ୍ରାହୀ କେବଳ ବୁଝିପାରିବ କଷଣ ମୋର ମନର, ତୁମ ଛଡ଼ା ଦୁଃଖରେ ହାତ ବଢ଼ାଇ ମୋତେ କେ କରିବ ନିଜର। ଏ ମନ ଖୋଜି ବୁଲେ ପାଇବା ଲାଗି ତୁମରି ଆଶିଷ, ସତେକି ଦେବ ମୋତେ ମନ ଖୋଲି ଟିକିଏ ଆଶିଷ। ସାଙ୍ଗମାନେ, ରହୁଛି ମୁଁ ଜ୍ୟୋତି। ଆପଣମାନଙ୍କୁ କିପରି କବିତାଟି ଲାଗିଲା ଆପଣମାନେ ଆପଣଙ୍କ ମତାମତ ଜଣାଇବେ। ଜୟ ଜଗନ୍ନାଥ।